କଲେକ୍ଟରେଟ୍ ଯାଜପୁରଙ୍କର ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି 30 ଡିସେମ୍ବର 2024ରେ ରହିଛି ଆଡ଼ଭର୍ଟାଇଜମେଣ୍ଟଟି। ଏଇ ଆଡ଼ଭର୍ଟାଇଜମେଣ୍ଟଟା ରହିଛି ଗୋଟିଏ ଗ୍ରୁପ୍ ଡି ପୋଷ୍ଟ ପାଇଁ ରହିଛି। ଅବଶ୍ୟ ପୋଷ୍ଟ କେତୋଟି ତା ମେନସନ୍ କରାଯାଇନି, କିନ୍ତୁ ଗ୍ରୁପ୍ ଡି ପୋଷ୍ଟ ପାଇଁ ବୋଲି multitasking staff for engagement in land acquisition cell, civil, collectorate ଯାଜପୁରଙ୍କ ତରଫରୁ ରହିଛି ବା ସେଇ ଅଫିସରେ ରହିବ ଆପଣଙ୍କର ନିଯୁକ୍ତିଟି, ଯେଉଁଟାକି ଆପଣଙ୍କୁ ମନ୍ଥଲି ଦରମା ନ ମିଳିକି ପର୍ ଡେ, ଯେତିକି ଦିନ ଆପଣ କାମ କରିବେ, ପର୍ ଡେ ହିସାବରେ ଆପଣଙ୍କୁ 500 ଟଙ୍କା ଲେଖା ମିଳିବ। 500 ଟଙ୍କା, ଏଠି 5000 ଭୁଲରେ ମିଷ୍ଟେକ୍ ହେଇଛି। 500 ଟଙ୍କା ପର୍ ଡେ ମିଳିବ, only per day, as per Government Odisha Labour and ESI Department resolution ଅନୁସାରେ ମିଳିବ ଆପଣଙ୍କୁ। ଏବଂ ଏଇ ଚାକିରିଟା ଆପଣଙ୍କର ୱାନ୍ ଇୟର୍, ଫର୍ ଗୋଟେ ବର୍ଷ ପାଇଁ ଆପଣଙ୍କୁ, for period of one year ପାଇଁ। ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ମାଟ୍ରିକୁଲେସନ୍ ରହିଛି ତାର ଏଜୁକେସନାଲ୍ କ୍ୱାଲିଫିକେସନ୍। ମାଟ୍ରିକ ପାସ୍ କରିଥିବେ କିମ୍ବା ମାଟ୍ରିକ ପାସ୍ ସହିତ ଯଦି ଅନ୍ୟ ସେଇଭଳି କୌଣସି ସମକକ୍ଷ କୋର୍ସ ତା ସହିତ ସମାନ ଥିବ, ତାହେଲେ ମଧ୍ୟ ଆପଣଙ୍କୁ ଆପଣ ଆବେଦନ କରିପାରିବେ। ଏଜ୍ ଏହାର ଦେଖିବା ଯଦି ରହିଛି, 18 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ କିମ୍ବା 45 ବର୍ଷରୁ ଅଧିକ ହୋଇନଥିବ। ଯେଉଁମାନେ ଏଇସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଇ ବୟସ ମଧ୍ୟରେ ଅଛନ୍ତି, ସେମାନେ ଚାହିଁଲେ ଆବେଦନ କରିପାରିବେ। Application form Jajpur Odisha.gov.in ୱେବସାଇଟ୍ରୁ download କରିପାରିବେ ଏବଂ ଏଇ ଆଡ୍ରେସରେ ପଠାଇବେ: to the competent authority and Land Acquisition Officer, Civil, Collectorate Jajpur. ଏଇ ଆଡ୍ରେସରେ ପଠାଇବେ ଏବଂ ରେଜିଷ୍ଟର୍ଡ କିମ୍ବା ସ୍ପିଡି ପୋଷ୍ଟରେ ପଠାଇବେ। 16/1/2025 ତାର ଲାଷ୍ଟ ଡେଟ୍ ରହିଛି। ଏଇ ୱେବସାଇଟ୍ରୁ ଆପଣ ଡାଉନଲୋଡ଼୍ କରିପାରିବେ ଆପ୍ଲିକେସନ୍ଟି। ଏ ଆପ୍ଲିକେସନ୍ ଦେଖିଦିଅନ୍ତୁ। ଏଇ ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼୍ କରିବେ ଏବଂ ତା ସହିତ ଆକୁ ଫିଲ୍ଅପ୍ କରିବେ। ଯଦି ଫିଲ୍ଅପ୍ କରିବା ସହିତ ଡକ୍ୟୁମେଣ୍ଟ ଦେବେ, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍, ଦଶମ ସାର୍ଟିଫିକେଟ୍, ମାର୍କସିଟ୍, ଆଇଡେଣ୍ଟିଟି ପ୍ରୁଫ୍, ଯେମିତିକି ଆଧାର କାର୍ଡ଼, ଭୋଟ କାର୍ଡ଼, ଯାହା ଆଇଡେଣ୍ଟିଟି ପ୍ରୁଫ୍ ଦେଇପାରିବେ, ୱାନ୍ ପାସପୋର୍ଟ ସାଇଜ୍ ଫଟୋ, ଏସବୁ ଦେବେ। ଆପଣ ପଠାଇ ପାରିବେ। ଏଠି ସିଗ୍ନେଚର୍ କରି ଫର୍ମଟି ଆପଣ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ପଠାଇ ପାରିବେ।